ସୁପ୍ରଭାତମ୍। ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବହିର ତୃତୀୟ ପାଠଟିକୁ ପଢ଼ିବା। ସମସ୍ତେ ବହି ଖୋଲ ଆଉ ଦେଖ। ରାଜମାର୍ଗେ ଯାନମ୍ ଚଲତି। ରାଜମାର୍ଗେ କିମ୍ ଚଲତି? ରାଜମାର୍ଗେ ଯାନାନି ଚଲନ୍ତି। ରାଜମାର୍ଗେ କାନି ଚଲନ୍ତି? ବୃକ୍ଷେ ପତ୍ରମ୍ ଅସ୍ତି। ବୃକ୍ଷେ କିମ୍ ଅସ୍ତି? ବୃକ୍ଷେ ପତ୍ରାଣି ସନ୍ତି। ବୃକ୍ଷେ କାନି ସନ୍ତି? ବାଟିକାୟାं ପୁଷ୍ପମ୍ ଅସ୍ତି। ବାଟିକାୟାं କିମ୍ ଅସ୍ତି? ବାଟିକାୟାं ପୁଷ୍ପାଣି ସନ୍ତି। ବାଟିକାୟାं କାନି ସନ୍ତି? ଦେଖ, ରାଜମାର୍ଗେ ଯାନମ୍ ଚଲତି। ରାଜପଥରେ ଗାଡ଼ିଟି ଚାଲୁଛି। ରାଜମାର୍ଗେ ହେଲା ରାଜପଥରେ, ଯାନମ୍ ଚଲତି, ଯାନମ୍ ହେଲେ ଗାଡ଼ି, ଗୋଟିଏ ଗାଡ଼ି ଚାଲୁଛି। ରାଜମାର୍ଗେ କିମ୍ ଚଲତି? ରାଜପଥରେ କ'ଣ ଚାଲୁଛି? ରାଜମାର୍ଗେ ଯାନାନି ଚଲନ୍ତି। ଏଇଠି ଦେଖ, ଯାନମ୍ ଗୋଟିଏ ଯାନ, ଗୋଟିଏ ଗାଡ଼ି। ଯାନାନି, ଯାନମ୍ ହେଲା ଏକ ବଚନ, ଯାନାନି ହେଲା ବହୁବଚନ। ଯାନମ୍ କହିଲେ ରାଜପଥରେ ଗୋଟିଏ ଗାଡ଼ି ଚାଲୁଛି। ରାଜମାର୍ଗେ ଯାନାନି ଚଲନ୍ତି ମାନେ ଗାଡ଼ି ଗୁଡ଼ିକ ଚାଲୁଛନ୍ତି। ଚଲନ୍ତି, ଚାଲୁଛନ୍ତି। ରାଜମାର୍ଗେ କାନି ଚଲନ୍ତି? ରାଜପଥରେ କେଉଁ ଗୁଡ଼ିକ ଚାଲୁଛି? ବୃକ୍ଷେ ପତ୍ରମ୍ ଅସ୍ତି। ବୃକ୍ଷେ ଗଛରେ ପତ୍ରଟିଏ ଅଛି। ପତ୍ରମ୍ ଗୋଟିଏ ପତ୍ର, ଅସ୍ତି ଅଛି, ଗଛରେ ଗୋଟିଏ ପତ୍ର ଅଛି। ବୃକ୍ଷେ କିମ୍ ଅସ୍ତି? ଗଛରେ କ'ଣ ଅଛି? ବୃକ୍ଷେ ପତ୍ରାଣି ସନ୍ତି। ଗଛରେ ପତ୍ର ଗୁଡ଼ିକ ଅଛନ୍ତି। ଦେଖ, ପତ୍ରମ୍ ହେଲା ଏକ ବଚନ, ପତ୍ରାଣି ବହୁବଚନ। ପତ୍ରମ୍ ଗୋଟିଏ ପତ୍ର, ପତ୍ରାଣି ଅନେକ ଗୁଡ଼ିଏ ପତ୍ର ଅଛନ୍ତି। ବୃକ୍ଷେ କାନି ସନ୍ତି? ଗଛରେ କେଉଁ ଗୁଡ଼ିକ ଅଛି? ବାଟିକାୟାଂ ପୁଷ୍ପମ୍ ଅସ୍ତି। ବାଟିକାୟା କହିଲେ, ବାଟିକା କହିଲେ ବଗିଚାରେ ଫୁଲଟି ଅଛି। ବାଟିକାୟାଂ ପୁଷ୍ପମ୍ ଅସ୍ତି। ପୁଷ୍ପମ୍ କହିଲେ ଗୋଟିଏ ଫୁଲ, ଗୋଟିଏ ଫୁଲ ଅଛି। ବାଟିକାୟାଂ କିମ୍ ଅସ୍ତି? ବଗିଚାରେ କ'ଣ ଅଛି? ବାଟିକାୟାଂ ପୁଷ୍ପାଣି ସନ୍ତି। ବଗିଚାରେ ଫୁଲ ଗୁଡ଼ିକ ଅଛି। ଦେଖ, ପୁଷ୍ପମ୍ ହେଲା ଗୋଟିଏ ଫୁଲ, ଏକ ବଚନ, ପୁଷ୍ପାଣି ଅନେକ ଗୁଡ଼ିଏ ଫୁଲ। ପୁଷ୍ପମ୍ ହେଲା ଏକ ବଚନ, ପୁଷ୍ପାଣି ହେଲା ବହୁବଚନ। ପୁଷ୍ପମ୍ ଅସ୍ତି ଫୁଲଟି ଅଛି, କିନ୍ତୁ ବାଟିକା ପୁଷ୍ପାଣି ସନ୍ତି, ବଗିଚାରେ ଫୁଲ ଗୁଡ଼ିକ ଅଛି। ବାଟିକାୟାମ୍ କାନି ସନ୍ତି? ବାଟିକାୟାମ୍ କାନି ସନ୍ତି? ବଗିଚାରେ କେଉଁ ଗୁଡ଼ିକ ଅଛି? ଆମେ ଦେଖିଲେ ରାଜମାର୍ଗେ ଯାନମ୍ ଚଲତି। ଯାନମ୍ କହିଲେ ଗୋଟିଏ ଗାଡ଼ି ଚାଲୁଛି। ଯାନମ୍ ହେଲା ଏକ ବଚନ, ଯାନାନି ହେଲା ବହୁବଚନ। ବୃକ୍ଷେ ପତ୍ରମ୍ ଅସ୍ତି। ପତ୍ରମ୍ ହେଲା ଗୋଟିଏ ପତ୍ର ଅଛି, ପତ୍ରମ୍ ପତ୍ରାଣି, ପତ୍ରାଣି ହେଲା ବହୁବଚନ। ସେହିପରି ପୁଷ୍ପମ୍ ଗୋଟିଏ ଫୁଲ, ପୁଷ୍ପାଣି ଅନେକ ଗୁଡ଼ିଏ ଫୁଲ। ତା ଭିତରେ ଆମେ ଏକ ବଚନ ଆଉ ବହୁବଚନ ଜାଣିଲେ।